ନମସ୍କାର ସାଙ୍ଗମାନେ, ମୁଁ ସାବିତ୍ରୀ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଜାଣିବା, ମୃତ୍ୟୁ ପରେ ଶବକୁ ଏକୁଟିଆ କାହିଁକି ଛଡ଼ା ଯାଇନଥାଏ। ଜାଣିବା ପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହିନ୍ଦୁ ଧର୍ମରେ ପ୍ରାୟତଃ ମୃତ୍ୟୁ ପରେ ଶବକୁ ନିଆଁରେ ହିଁ ଜଳାଯାଇଥାଏ ଏବଂ କୌଣସି ବି ପରିବାରରେ ଯଦି କାହାର ମୃତ୍ୟୁ ସନ୍ଧ୍ୟା ପରେ ହୋଇଥାଏ, ତ ତା'ର ଶବକୁ କେବେ ବି ଏକୁଟିଆ ଛଡ଼ା ଯାଇନଥାଏ। ତେବେ ଗରୁଡ଼ ପୁରାଣ ଅନୁସାରେ ହିନ୍ଦୁ ଧର୍ମରେ ଯଦି କାହାର ମୃତ୍ୟୁ ସୂର୍ଯ୍ୟାସ୍ତ ପରେ ହୋଇଥାଏ, ତାହେଲେ ତା'ର ଶବକୁ ରାତିସାରା ଘରେ ହିଁ ରଖାଯାଏ ଏବଂ ପରଦିନ ତାହାର ସଂସ୍କାର କରାଯାଇଥାଏ। ଯଦି କାହାର ମୃତ୍ୟୁ ପଞ୍ଚୁକ ସମୟରେ ହୋଇଥାଏ, ତ ତାହାର ଶବକୁ କିଛି ସମୟ ରଖି ପଞ୍ଚୁକ ସମୟ ସମାପ୍ତ ହେବା ପରେ ତା'ର ଦାହ ସଂସ୍କାର କରିବା ଉଚିତ। କାହିଁକି ନା ଗରୁଡ଼ ପୁରାଣରେ ଲେଖା ଅଛି କି ଯଦି ସୂର୍ଯ୍ୟାସ୍ତ ପରେ କିମ୍ବା ପଞ୍ଚୁକ ସମୟରେ ଯଦି କୌଣସି ମୃତ ଶରୀର ଦାହ କରାଯାଏ, ତ ତାହାକୁ ମୋକ୍ଷ ପ୍ରାପ୍ତି ହୋଇନଥାଏ। ଏଥିପାଇଁ ଯଦି କେହି ରାତିରେ ମୃତ୍ୟୁବରଣ କରେ, ତାହେଲେ ତା'ର ଶରୀରକୁ ଶ୍ମଶାନ ନେବା ଉଚିତ ନୁହେଁ। ଏମିତିରେ ମୃତ୍ୟୁ ଶରୀରକୁ ଗୋଟିଏ ମୁହୂର୍ତ୍ତ ପାଇଁ ବି ଏକୁଟିଆ ଛଡ଼ା ଯାଇନଥାଏ। କେହି ଜଣେ ବ୍ୟକ୍ତି ଶବ ପାଖରେ ଜଗି ରହିବାକୁ ପଡ଼ିଥାଏ। ମୃତ ଶରୀରକୁ ଏକୁଟିଆ ନ ଛାଡ଼ିବାର ବଡ଼ କାରଣ ହେଲା କୁକୁର ଭଳି ଜୀବଠାରୁ ଦୂରେଇ ରଖିବା ପାଇଁ। କାହିଁକି ନା ଗରୁଡ଼ ପୁରାଣରେ ଅନୁସାରେ ଯଦି କୌଣସି ମୃତ ଶରୀରକୁ କୁକୁର ଖାଇଯାଏ କିମ୍ବା ସ୍ପର୍ଶ କରିଥାଏ, ତାହେଲେ ମୃତ ଆତ୍ମାକୁ ଯମଲୋକରେ ବହୁତ କଷ୍ଟ ସହିବା ପାଇଁ ପଡ଼ିଥାଏ। ସେଥିପାଇଁ ମୃତ ଶରୀର ପାଖରେ ଜଗିବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁସାରେ ଭଗବାନ ବିଷ୍ଣୁଙ୍କୁ ଗରୁଡ଼ ପଚାରିବାରୁ ଭଗବାନ ବିଷ୍ଣୁ ଉତ୍ତରରେ କହିଥିଲେ ଯେ, ପକ୍ଷୀରାଜ, ଏସବୁ ପରେ ବି ଯଦି କାହାର ମୃତ୍ୟୁ ହୋଇଯାଏ ଏବଂ ତାଙ୍କର କେହି ବି ସନ୍ତାନ ପାଖରେ ନଥାନ୍ତି, ସେ ସମୟରେ ଶବକୁ ରଖାଯାଇପାରେ, ଯେଉଁ ପର୍ଯ୍ୟନ୍ତ ତାଙ୍କର ପୁତ୍ର କିମ୍ବା ପୁତ୍ରୀ ଆସିନଥାନ୍ତି। କାହିଁକି ନା ଯଦି ମୃତ ଶରୀରକୁ ନିଜର ସନ୍ତାନ ମୁଖାଗ୍ନି ଦେଇନଥାଏ, ତାହେଲେ ତାକୁ କିଛି ବର୍ଷ ପର୍ଯ୍ୟନ୍ତ ଏହି ମୃତ୍ୟୁଲୋକରେ ହିଁ ଘୁରି ବୁଲିବାକୁ ପଡ଼ିଥାଏ। ଏବଂ ସୂର୍ଯ୍ୟାସ୍ତ ପରେ ଯଦି କାହାର ମୃତ୍ୟୁ ଶରୀରକୁ ଜଳେଇ ଦିଆଯାଏ, ଅର୍ଥାତ୍ ତା'ର ଅନ୍ତିମ ସଂସ୍କାର କରି ଦିଆଯାଏ, ତାହେଲେ ସେ ଆତ୍ମା ଅସୁର କିମ୍ବା ଦାନବ ଅଥବା ସେ ପିଶାଚର ଯୋନିରେ ହିଁ ଜନ୍ମ ନେଇଥାଏ, ଯେଉଁଠିକି ତାକୁ ଅଧିକ କଷ୍ଟ ସହିବା ପାଇଁ ପଡ଼ିଥାଏ। ଏଥିପାଇଁ ହିନ୍ଦୁ ଧର୍ମରେ ରାତିରେ ଅନ୍ତିମ ସଂସ୍କାର କରିବା ପାଇଁ ବାରଣ କରାଯାଇଛି। ଭଗବାନ ବିଷ୍ଣୁ ଏହା ବି କହିଥିଲେ କି ଯଦି ରାତିରେ ମୃତ ଶରୀରକୁ ଏକୁଟିଆ ଛାଡ଼ି ଦିଆଯାଏ, ତାହେଲେ ମୃତ ଶରୀରର ଆଖପାଖରେ ଘୁରି ବୁଲୁଥିବା ଦୁରାତ୍ମା ବି ପ୍ରବେଶ କରିଯାଇଥାନ୍ତି, ଯାହାଦ୍ୱାରା କି ମୃତ ବ୍ୟକ୍ତିର ପରିବାର ଲୋକ ଏଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ମୃତ ଶରୀର ଭିତରୁ ତା'ର ଆତ୍ମା ବାହାରି ଯାଇଥାଏ। ଏହି କାରଣରୁ ସେହି ଶରୀର ଭିତରକୁ ଅନ୍ୟ ଆତ୍ମା ମଧ୍ୟ ପ୍ରବେଶ କରିପାରେ। ତେଣୁ ରାତିରେ ଶବକୁ ଏକୁଟିଆ ଛଡ଼ା ଯାଇନଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।